ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ ଡିଷ୍ଟ୍ରିକ୍ଟ ରିଲେସନ୍ର ନାଁ ଯଦି ପଡ଼ିଶା ଘର ଲୋକକୁ ମଧ୍ୟ କହୁଛେ, ସେ ଶତ୍ରୁତା କରିଦେଉଛି, ତା ଭିତରେ ସାଟିସ୍ଫ୍ୟାକ୍ସନ୍ ରହୁନି। କାହିଁକିନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ପାଖାପାଖି କହିବି ଯେ 5000 ପ୍ଲସ୍ ପିଲା ଯେଉଁମାନେ ଏବେ ବର୍ତ୍ତମାନ ସିଲେକ୍ସନ୍ ଲିଷ୍ଟ ଭିତରେ ଅଛନ୍ତି, ସେଇଥିରୁ କଟିବାକୁ ଯାଉଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ଏଇଥିପାଇଁ ସେମାନଙ୍କ ଭିତରେ ଗୋଟେ କହିବି ଯେ ଏଇ ଜିନିଷଟା ଆମେ କାହିଁ କହୁଛୁ, ଏଇ ବାବଦରେ ପିଲାଙ୍କୁ କ'ଣ ପାଇଁ ଆୱାରନେସ୍ କରୁଛୁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏମାନେ ଯେହେତୁ ଆୱାରନେସ୍ କରୁଛନ୍ତି, ପିଲାମାନଙ୍କର ଭିତରେ ଗୋଟେ ରହିବ ଯେ ମୋଟିଭ୍ ରହିବ, ଆମେ କେମିତି ହେଲେ ମଧ୍ୟ ଏଇଟାକୁ ପରିବର୍ତ୍ତନ କରିବା। ତେଣୁ ସେଇମାନେ କହିବି ଯେ ପଡ଼ିଶା ଘର ଲୋକ ମଧ୍ୟ ଶତ୍ରୁ ହେଇଯାଉଛି ଯେ କାହିଁ ତୁମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି କହୁଛ କାହିଁକି? ଥରେ ଆପଣ ଚିନ୍ତା କରନ୍ତୁ, ଆପଣ ଇମୋସନାଲରେ ଭାବୁଛନ୍ତି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନ ହେଉ, କିନ୍ତୁ ଆମେ ପ୍ରାକ୍ଟିକାଲରେ ଭାବୁଛୁ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ। ତେଣୁ କେଉଁଟା ଜିତିବ, ଥରେ ଆପଣ ଚିନ୍ତା କରନ୍ତୁ। ଇମୋସନାଲ କେତେବେଳେ ବି କୋର୍ଟରେ କାମ ଦେବନି। ତେଣୁ ପ୍ରାକ୍ଟିକାଲ ଜିନିଷ ହେଉଛି ଏଇଆ ଯେ ଆପଣ ଭୁଲ ସେଇଭଳିଆ କରିଛନ୍ତି, ପୂର୍ବରୁ ମଧ୍ୟ ସେଇ ସମାନ କାମ ପାଇଁ ସମାନ ଦଣ୍ଡ ଦିଆଯାଇଛି। ଆମର ଉଦ୍ଦେଶ୍ୟ ଯେ କେମିତି ନା କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ, ସେ ଯେକୌଣସି ଜାଗାକୁ ଯାଉ, କିନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ର ଜୟ ହେଉ। ଏଥିପାଇଁ ବହୁତ ପିଲା ସପୋର୍ଟ କରୁଛନ୍ତି, ବହୁତ ପିଲା ବିରୋଧ ବି କରୁଛନ୍ତି। ମୁଁ କହିବି ସେଇମାନଙ୍କୁ ଯେ ପଡ଼ୋଶୀ ମଧ୍ୟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନାଁ ଶୁଣିଲା ମାନେ ପଡ଼ୋଶୀ ମଧ୍ୟ ଶତ୍ରୁତା କରିଦେଉଛି। ସେମାନଙ୍କର କହିବାର ଉଦ୍ଦେଶ୍ୟ ଏଇଆ, ଯେଉଁ ପ୍ରୋସେସ୍ ହେଇଛି ସେଇ ପ୍ରୋସେସ୍ଟା ଠିକ୍, ଆଉ ଆର ପରିବର୍ତ୍ତନ ନ ହେଉ। ଯେହେତୁ ଷ୍ଟେଟ୍ ସିଲେକ୍ସନ୍ ଆଧାରରେ ହେଇଛି, ସେଇଟା ହିଁ ହେଇଯାଉ। କାହିଁକିନା ଆମେ ଲିଷ୍ଟରେ ଆସିଛୁ, ଯଦି କାଲି କଟି ଯାଉଛୁ, ଅଟୋମେଟିକ୍ ମନ ମାନେ ସେତେବେଳେ ଏଇ ଯେଉଁ ଦୁଃଖଟାଠୁ ସେଇ ଦୁଃଖଟା ବଳକା ହେଇଯିବ। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତେଣୁ ସିଲେକ୍ସନ୍ ଭିତରୁ ଯେଉଁମାନେ କଟୁଛନ୍ତି, ଯେଉଁମାନେ ତ ସିଲେକ୍ସନ୍ ଲିଷ୍ଟରୁ ବର୍ତ୍ତମାନ ବାଦ ପଡ଼ିଛନ୍ତି, ଯଦି ସିଲେକ୍ସନ୍ କାଲି ହେଉଛନ୍ତି, ସେମାନେ ତ ଖୁସିର କଥା। କିନ୍ତୁ ତାଙ୍କ ଖୁସିଠୁ ଯେଉଁମାନେ ସିଲେକ୍ସନ୍ ଲିଷ୍ଟରୁ କଟି ଯାଉଛନ୍ତି, ତାଙ୍କ ଦୁଃଖଟା ସବୁଠୁ ଅଧିକା କହିବି ହେବ। ମୁଁ କହିବି ସେଇ ଇମ୍ପାକ୍ଟ ବାବଦରେ ଯେ ଇମ୍ପାକ୍ଟ କ'ଣ କ'ଣ ପଡ଼ୁଛି। ଯେହେତୁ ସିଲେକ୍ସନ୍ ଭିତରକୁ ଆମେ ଆସିଛୁ, ମାନେ ଆମକୁ କେହି ଏଇ ଭିତରକୁ ନ କାଟନ୍ତୁ। ସେ ପ୍ରୋସେସ୍ କେତେ ଖରାପରେ ହେଉ କି କ'ଣ ହେଇଯାଉ, କିନ୍ତୁ ଆମେ କେମିତି ହେଲେ ବି ଲିଷ୍ଟରୁ ବାଦ ପଡ଼ିବାକୁ ଚାହୁଁନୁ। ଏଇଟା ହେଉଛି ଫ୍ୟାକ୍ଟ। ତାଙ୍କ ଭିତରେ ଇମ୍ପାକ୍ଟ ହେଉଛି ଏଇଟା। କିନ୍ତୁ ଥରେ ଚିନ୍ତା କରିବେ ଯେ 24,000 ପଦବୀ ଯଦି ୱେଷ୍ଟ ବେଙ୍ଗାଲରେ କ୍ୟାନସଲ୍ ହୋଇପାରୁଛି 6 ବର୍ଷ ପରେ କି 7 ବର୍ଷ ପରେ, ଓଡ଼ିଶାରେ କିନ୍ତୁ ପିଲାମାନେ ଭାବୁଛନ୍ତି ଯେ ଆମେ ମେରିଟ୍ ଲିଷ୍ଟରେ ଆସିଛୁ ମାନେ ଆମକୁ କେହି କାଟିପାରିବେନି। ଆମକୁ 1995 ମସିହାର ଆକ୍ଟ ବିଷୟରେ ମଧ୍ୟ ପିଲାମାନେ କମେଣ୍ଟ କରିକି କହୁଛନ୍ତି। ତେଣୁ ଏଇଟାକୁ କହିବି ଯେ କେବଳ ଆପଣ ଇମୋସନରେ ବଞ୍ଚୁଛନ୍ତି। ଏ ପର୍ଯ୍ୟନ୍ତ ଗୋଟେ ଫଇସଲା ଆସିଗଲାଣି, ହେଲେ ମଧ୍ୟ ଆପଣ ଭାବୁଛନ୍ତି ଯେ ନାଇଁ, ଷ୍ଟେଟ୍ ସିଲେକ୍ସନ୍ ହିଁ ଭଲ। କୋର୍ଟ କ'ଣ ଜାଣିନାହାନ୍ତି ଷ୍ଟେଟ୍ ସିଲେକ୍ସନ୍ ହେଲେ ଭଲ? ସିଏ କ'ଣ ପାଇଁ ରିଟିନ୍ ଆକାରରେ ଜିନିଷଟାକୁ ଦେଖୁଛନ୍ତି? ଆପଣ ଯାଇକି ସେଇଟା ରିଟିନ୍ ଆକାରରେ ମାଗିଲେନି ପ୍ରଥମରୁ ଯେ ଆପଣ ଷ୍ଟେଟ୍ ସିଲେକ୍ସନ୍ ବୋଲିକି ସେଇ ଭିତରେ ଧାଟେ ଲେଖନ୍ତୁ, ମାନେ ଗୋଟେ ୱାର୍ଡ଼ ଭିତରେ ଲେଖିଦିଅନ୍ତୁ, ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଏଇ ଯେଉଁ ଶତ୍ରୁତା, କେବଳ କହିବି ଯେ ଚାଲି ନ ଜାଣି ବାଟର ଦୋଷ କି। ରିଜୁଲେସନରେ ଲେଖା ହେଇଛି ବୋଲିକି ଆମେ ସତ ସାଙ୍ଗରେ ଅଛୁ। ଆମେ କେତେବେଳେ ବି କୌଣସି ଇମୋସନରେ କେତେବେଳେ ବଞ୍ଚୁନୁ। ଯେଉଁମାନେ କହିବି ଯେ ଷ୍ଟେଟ୍ ସିଲେକ୍ସନକୁ ପ୍ରଥମରୁ ସପୋର୍ଟ କରୁଛନ୍ତି, ସେମାନେ କହିବେ ଆକ୍ଟିଂ କରୁଛନ୍ତି, ଆଉ କିଛି ନୁହଁ। ଯେକୌଣସି ବି ବ୍ୟକ୍ତି ହୁଅନ୍ତୁ, ଆକ୍ଟିଂ ସେଇ ପର୍ଯ୍ୟନ୍ତ କରିବ ଯଦି ସାମ୍ନାବାଲା ଯେଉଁ ପର୍ଯ୍ୟନ୍ତ ଜାଣିନି ଯେ ସେ ଆକ୍ଟିଂ କରୁଛି ବୋଲି। ଆଉ କାଲି ଯେତେବେଳେ ଡିଷ୍ଟ୍ରିକ୍ଟ ସିଲେକ୍ସନ ସପକ୍ଷରେ ରାୟ ଆସିଗଲାଣି, ଏବେ ସେମାନେ ସବୁ ଜାଣିଦେଲେ ଯେ ନାଇଁ, ଆମର ଏଇ କ୍ଷେତ୍ରରେ ଆମେ ଏଇ ବାବଦରେ ମଧ୍ୟ ଆଉ ଭିଡ଼ିଓ ବି ସେମାନେ କରୁନାହାନ୍ତି। କାହିଁ କରିବେ କହୁନାହାନ୍ତି ଭିଡ଼ିଓ? ପ୍ରାକ୍ଟିକାଲ ସହିତ ସଦାବେଳେ ବଞ୍ଚିବାକୁ ଚେଷ୍ଟା କରିବି କରନ୍ତୁ। କଷ୍ଟ ହେଇପାରେ, ମୁଁ ମନା କରୁନି ଯେ କଷ୍ଟ ହେବନି, କଷ୍ଟ ହେଇପାରେ, କିନ୍ତୁ ଆପଣ କହିବେ ଯେ କେତେବେଳେ ଧୋକା ଖାଇବେନି। ଏଇଟା ହେଉଛି ଫ୍ୟାକ୍ଟ। ଆଉ ଯେଉଁମାନେ ବି ଭାବୁଛନ୍ତି ଯେ ଆମେ ଲିଷ୍ଟ ଭିତରୁ ଆମର କଟିବାର ଚାନ୍ସ ନାହିଁ, ଭାଇ, 24,000 ପଦବୀ ପୁରା ଏକାଥରେ ଇଣ୍ଟରେଷ୍ଟ ସହିତ ଫେରେଇବେ। 24,000 ଲୋକ, ଜଣେ ଦୁଇ ଜଣ ନୁହଁ। କାରଣ ପାଖାପାଖି 532 କୋଟି ଟଙ୍କାର ଏଇ ସ୍କାମ୍ ହେଇଥିଲା ବର୍ଷେ ପୂର୍ବରୁ। ଏଇଟା ଇଡି ହାତକୁ ଯାଇଥିଲା ଏବଂ ଇଡି ତାର ପୁରା ଖୋଳତାଡ଼ ବାହାର କରିକି ତାଠୁ ସେଇଟା ଟିଚର ରିକ୍ରୁଟମେଣ୍ଟରୁ ପଇସା ଆସିଛି ବୋଲିକି ମାନେ ଡାଟା ପୁରା ଦେଲା ପରେ ଏଇଟା ସିଷ୍ଟମଟା ଚେଞ୍ଜ ହେଇଛି। ତେଣୁ ଆପଣମାନେ ମେରିଟ୍ ଲିଷ୍ଟରେ ଆସିଛନ୍ତି ବୋଲି କାହିଁ ଗର୍ବ କରୁଛନ୍ତି ନିଜକୁ? ଆପଣ ନିଜକୁ ନିଜେ ଧନ୍ୟବାଦ ଦିଅନ୍ତୁ ଯେ ଏଇ ନନ୍ ସିଲେକ୍ଟେଡ଼ ପିଲାମାନେ ଷ୍ଟେ କରି ରଖିଥିବାରୁ। କାଲି ଯଦି ଆପଣ 2 ମାସ କି 10 ମାନେ 2 ବର୍ଷ ଚାକିରି କଲା ପରେ ଏଇ ଜିନିଷଟା ଧରା ପଡ଼ିଥାନ୍ତା, ଆପଣ 12% ଇଣ୍ଟରେଷ୍ଟ ସହିତ ଫେରେଇଥାନ୍ତେ ପଇସା। ସେତେବେଳେ ଆପଣଙ୍କର ପରିସ୍ଥିତି କ'ଣ ହେଇଥାନ୍ତା, ସେଇଟା ଥରେ ଚିନ୍ତା କରୁନାହାନ୍ତି କାହିଁକି? ତେଣୁ ଯେଉଁ ପିଲାମାନେ ବି ଭାବୁଛନ୍ତି ଯେ ଆମେ ଆପଣଙ୍କର ଶତ୍ରୁ ନୁହଁ, ଆପଣ ଜାଣି ଶୁଣିକି ଶତ୍ରୁତା କରୁଛନ୍ତି। ଯେଉଁ ଜିନିଷଟା ରିଟିନ୍ ଆକାରରେ ଅଛି ଆଉ ଯେଉଁ ଜିନିଷଟା ପ୍ରାକ୍ଟିକାଲ ଥିଙ୍ଗ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଆପଣମାନେ କଟିଯିବା ଭୟରେ ଯେଉଁଭଳିଆ ପରିସ୍ଥିତି ସହିତ ବର୍ତ୍ତମାନ ଗତି କରୁଛନ୍ତି, ଏଇଟା କେତେବେଳେ ବି ଠିକ୍ ନୁହଁ। ତାପରେ ଆଲୋଚନା କରିବା ଯେ ପ୍ରକୃତରେ କନସର୍ନ କ'ଣ କ'ଣ ରହିଛି। କନସର୍ନ ହେଉଛି ଏଇଆ, ଆମେ କେମିତି ହେଲେ ବି ଲିଷ୍ଟରୁ କଟିବାକୁ ଚାହୁଁନୁ। ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେ ଭୁଲ ହେଇଥାଉ ନା କାହିଁକି, ଆମେ ଚାହୁଁନୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ ପଡ଼ିବାକୁ। ଏଇଟା ହେଉଛି କନସର୍ନ। ସେଇଥିପାଇଁ ପଡ଼ିଶା ଘର ଲୋକ ମଧ୍ୟ ଶତ୍ରୁ ହେଇଯାଉଛି, ନିଜର ପରିଚୟ ଲୋକ ମଧ୍ୟ ଶତ୍ରୁ ହେଇଯାଉଛି। ତମେ କାହିଁ ଏଇ ରିଲେଟେଡ଼ ଭିଡ଼ିଓ କରୁଛ? କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ କଟିଯିବୁ। ଥରେ ଏଇଟାକୁ ଚିନ୍ତା କରନ୍ତୁ, 5000 ପ୍ଲସ୍ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ, ଯେମିତି 24,000 ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଛୋଟିଆ ଆମାଉଣ୍ଟ କେତେବେଳେ ବି ନୁହଁ। ମାନେ ହିସାବ କରନ୍ତୁ, ସେ ଯେତିକି ବି ଦରମା ପାଇଥିବେ, ସବୁ ଯାହା ଫେରେଇବେ ସରକାରଙ୍କୁ ୱିଥ୍ 12% ଇଣ୍ଟରେଷ୍ଟ। ସେମିତି 5000 ପୋଷ୍ଟ ପିଲା ଯଦି ନୂଆ ପିଲା ଭର୍ତ୍ତି ହେଉଛନ୍ତି, ତାହେଲେ ସେଇଟା ବି ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଭୁଲ ଜାଗାରେ ତୀର ମାରି ଦେଉଛନ୍ତି ଭୁଲ ଜାଗାରେ। ଆମେ ସତ ସାଙ୍ଗରେ ସଦାବେଳେ ଅଛୁ। ତେଣୁ ସତ ବାବଦରେ ଆମେ ନ୍ୟୁଜ୍ ଉପରେ କହିବୁ ଯେ ଯେଉଁଟା ଠିକ୍ ସେଇଟା ହେଉ ନା କୌଣସି ପିଲାର ଇମୋସନକୁ ସହିତ ଖେଳାଯାଉ ବା କୌଣସି ପିଲାର ଇମୋସନକୁ ଦେଖିକି ରାୟ ଆସୁ, ସେଇଟା କିଛି ନୁହଁ। କେବଳ ଆପଣ କହିବେ ଯେ ଭୁଲ ଭାବୁଛନ୍ତି ଯେ ଆମେ କଟିଗଲେ ଆମର, ଆମେ ମେରିଟିୟସ୍ ପିଲା, ଆମେ କଟିଯିବୁ କେମିତି? ଆମେ କଟିଗଲେ ମାନେ ଡିମେରିଟେଡ଼ ପିଲାମାନେ ଯାଇକି ଆମ ଜାଗାରେ ରହିଯିବେ। ଏଇଟା ହେଉଛି ଫ୍ୟାକ୍ଟ। ତେଣୁ ଆଗକୁ ଦେଖିବା ମଧ୍ୟ ଆଉ କ'ଣ ରହିଛି ନା ଲିଗାଲ ଇମ୍ପ୍ଲାଇଜ୍ କ'ଣ କ'ଣ ରହିଛି। ଏ ପର୍ଯ୍ୟନ୍ତ କହିବି ଯେ ଗୋଟିଏ ରାୟ ଆସିଲାଣି, ତଥାପି ପିଲା ଅନ୍ଧାରରେ ବଞ୍ଚୁଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ମୋତେ ଏଇଥିପାଇଁ ମାନେ ପିଲାଙ୍କୁ ଏଇ ବାବଦରେ ମୁଁ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଏଇଆ ଯେ ଗୋଟେ ରାୟ ଆସିଛି, ଭାବୁଛନ୍ତି ଡବଲ ବେଞ୍ଚରେ ଗଲେ ପରିବର୍ତ୍ତନ ହେଇଯିବ। ଭାବୁଛନ୍ତି ଯେ ଡବଲ ବେଞ୍ଚ ଅଛି କ'ଣ ପାଇଁ? ତାହେଲେ ଡବଲ ବେଞ୍ଚ ଅଛି କ'ଣ ରାୟଟାକୁ ପରିବର୍ତ୍ତନ କରିବା ପାଇଁ? ମାନେ ଯେଉଁଟା ସିଙ୍ଗଲ ବେଞ୍ଚରେ ଆସିବ, ସେଇଟା ଯାଇକି ଡବଲ ବେଞ୍ଚରେ ଅପୋଜିଟ୍ ରାୟ ଆସିବ। ଏଇଥିପାଇଁ ଡବଲ ବେଞ୍ଚ ଅଛି, ତୁମେ ବୁଝିଛ? ଡବଲ ବେଞ୍ଚ ଅଛି ଇମୋସନାଲ ଫଇସଲା କିଛି ବି ଯଦି କୋର୍ଟରେ ଆସିଛି, ତାକୁ ସେ କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। କିନ୍ତୁ ଇମୋସନାଲ ଫଇସଲା କେତେବେଳେ ବି ଆସେନି। ମାନେ କହିବି ଯେ ହଜାରେ ଗୋଟେ କେସ୍ ଏମିତି ଆସେ, ଯେଉଁଟାକି ସେତେବେଳେ ପରିବର୍ତ୍ତନ ହୁଏ, ବା 100 କି ଗୋଟେ କେସ୍ ଆସେ ବୋଲି ଭାବନ୍ତୁ। ତେଣୁ ରିଜୁଲେସନ୍ ଯାହା ବି ଅଛି, ତା ଅନୁସାରେ ହେଇଛି। ଏଇଟା ଇମୋସନାଲ କ'ଣ ରହିଲା? ଏଇଟା ତ ପ୍ରାକ୍ଟିକାଲ ରହିଲା ନା, ପ୍ରାକ୍ଟିକାଲ ଫଇସଲା ହେଲା। ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ଚାହୁଁଥିଲେ, ସେମାନେ ଏ ବାବଦରେ ଭୟ କରିବା ଦରକାର ନାହିଁ। ଏଇଟା ହେଉଛି ସରକାରଙ୍କର ଅସୁବିଧା ଯେ ସିଏ କ'ଣ କରିବେ। ସିଏ ଉପରକୁ ଯାଇଛନ୍ତି, ତେଣୁ ସେ ଉପରକୁ ଯାଆନ୍ତୁ। ଉପରକୁ ଗଲେ କିଛି ପ୍ରଭାବ ପଡ଼ିବନି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ 100% ହିଁ ହେବ। କାରଣ କୋର୍ଟ ଯେଉଁଟା କହିଦେଲେ ମାନିବା ପାଇଁ ସମସ୍ତେ ବାଧ୍ୟ, ପିଲା ହୁଅନ୍ତୁ, ସରକାର ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ। ତେଣୁ ଏହାର ପ୍ରଭାବ କିଛି ପଡ଼ିବନି। କେବଳ କହିବି ଯେ ସମୟ ଲାଗିବ। 6 ବର୍ଷ ପରେ ଯଦି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଅଙ୍କୁଶ ଲାଗିପାରୁଛି ଏବଂ ସେ ଦରମା ଫେରାଇବାକୁ ପଡ଼ୁଛି, ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ କିଛି ନୁହଁ। ଯେଉଁମାନେ ବି ଯେତିକି ବି ଟଙ୍କା ପାଇଥିଲେ ସରକାରଙ୍କଠୁ ଦରମା, ସବୁ ଜାଗା ଫେରାଇବେ। ତାହେଲେ ଆପଣ ଯେଉଁ 6 ବର୍ଷ କାମ କରିବାର ମୂଲ୍ୟ କ'ଣ ରହିଲା? କାହିଁକି ନା ଯେହେତୁ ଥରେ ଏଇଟା ବି ଥରେ ଚିନ୍ତା କରନ୍ତୁ, ଆପଣ ଏଇଟା ଇମୋସନରେ ଭାବିଦେବେ ଯେ ସେମାନେ କାମ କରିଥିଲେ ଆଉ ଦରମା ଫେରାନ୍ତୁ। ଗୋଟେ ପ୍ରକୃତ ବ୍ୟକ୍ତି ପାଇବା ବଦଳରେ ଗୋଟେ ଲୋକ ଯେଉଁ ଯିଏକି ବେକାର, ଯାହାର ସାର୍ଟିଫିକେଟ୍ ବି ନଥିବ, ତ ଆଜିକା ଡେଟ୍ରେ ବି ସାର୍ଟିଫିକେଟ୍ ବି ମିଳୁଛି, ସେମାନେ ଚାକିରି ଯଦି ପାଇବେ, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ? ଅନ୍ୟାୟ ହେଲା ନା ହେଲାନି? ତେଣୁ ଆମ ନ୍ୟାୟ ବ୍ୟବସ୍ଥାରେ ଅଛି, 100 ଦୋଷୀ ଖସି ଯାଆନ୍ତୁ ପଛେ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଏଠି ଶହ ଶହ କହିବି ନିର୍ଦ୍ଦୋଷୀ ଦଣ୍ଡ ପାଉଛନ୍ତି। ତେଣୁ ସେ କ୍ଷେତ୍ରରେ ବଦଳିବ ନା ବଦଳିବନି? ଏଇଟା କେତେବେଳେ ଆପଣ ଇମୋସନାଲ ଫଇସଲା ବୋଲି ଭାବନ୍ତୁନି। ଏଇଟା ସଦାବେଳେ ପ୍ରାକ୍ଟିକାଲ ଫଇସଲା। ପୋଟେନ୍ସିଆଲ ସଲ୍ୟୁସନ୍ ହେଉଛି ଏଇଆ, ଆର ପରିବର୍ତ୍ତନ କିଛି ହେବାର ନାହିଁ। ଡିଷ୍ଟ୍ରିକ୍ଟ ସପକ୍ଷରେ ସଦାବେଳେ କହିବି ଯେ ରାୟ ଆସିବ, ଯେକୌଣସି ଜାଗାକୁ ଗଲେ ମଧ୍ୟ। ଏଇଟା ଗୋଟେ କାରଣ। ପୂର୍ବରୁ ଆମ ପାଖରେ ଗୋଟେ ରାୟ ଅଛି, ହେଲେ ମଧ୍ୟ ପିଲା ଇମୋସନାଲରେ କହୁଛନ୍ତି ଯେ ଏଇ ଜିନିଷଟା ଭୁଲ ବୋଲି, ଏଇ ଜିନିଷଟା ପରିବର୍ତ୍ତନ ହେଇଯିବ। କିରେ, କ'ଣ ସିଙ୍ଗଲ ବେଞ୍ଚ, ଡବଲ ବେଞ୍ଚ, ସେ ଅପୋଜିଟ୍ ରାୟ ଆସିବାରେ ଆପଣ ଶୁଣିଛନ୍ତି କେତେବେଳେ? ଏଥିରେ ଦରକାର ପଡ଼ିଲେ ମଧ୍ୟ ଏବେ 2 ବର୍ଷ ପରେ ମଧ୍ୟ ଯଦି ବି କୌଣସି ପଇସା କାରବାର ହେଇଥିଲା ବୋଲି ଜଣାପଡ଼ିଲା, ଚାକିରି ତ ଅଟୋମେଟିକ୍ କ୍ୱାସ୍ ହେବ। ଚାକିରି ଅଟୋମେଟିକ୍ କ୍ୱାସ୍ ହେବ। ପଇସା କାରବାର ହେଇଛି, କିନ୍ତୁ ଏବେ ପ୍ରମାଣ ନାହିଁ। କେତେ ଟଙ୍କା ହେଇଛି, କ'ଣ ହେଇଛି, କିଏ ଦେଇଛି, ସେଇଟା ବି ଜଣା ପଡ଼ିବନି। କାହିଁକିନା ଏବେ ବି ଯଦି ଜଣା ପଡ଼ିଥାନ୍ତା, ଅଟୋମେଟିକ୍ ସେମାନଙ୍କୁ ରଖିକି, ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ରଖି ଅଲଗା ପିଲାଙ୍କୁ ବାହାର କରିଦେଇଥାନ୍ତେ, ଯେଉଁମାନେ ଦେଇଥିବେ। କାରଣ ସେମିତି କୌଣସି ପିଲା ବି କହିବେନି ସିଏ ସତ କହୁଛି କି ମିଛ କହୁଛି। ସମସ୍ତେ କହିବେ ଆମେ ପଇସା ଦେଇନୁ। ସମସ୍ତେ କହିବେ, 24,000 ଯାକ ଲୋକ ବି କହିବେ ଆମେ ପଇସା ଦେଇନୁ। ତେଣୁ ଏଇଟା ହେଉଛି ମୁଖ୍ୟ ସଲ୍ୟୁସନ୍। ଯେଉଁମାନେ ବି ଭାବୁଛନ୍ତି ଯେ ଆମେ ଆପଣଙ୍କର ଶତ୍ରୁ, ମୁଁ କେବଳ ଏତିକି କହିବି ଯେ ଆପଣ ଆମକୁ ଶତ୍ରୁ ବନେଇ ଦେଉଛନ୍ତି। ଆମେ ଆପଣଙ୍କ ଶତ୍ରୁ ନୁହଁ। ଆମେ ରିଜୁଲେସନ୍କୁ ସଦାବେଳେ କହିଛୁ ଯେ ସେ ଜିତିବ। ତେଣୁ ଆପଣମାନେ ଯଦି ଲିଷ୍ଟରୁ କଟି ଯାଉଛନ୍ତି, ନିଜକୁ ଭାବୁଛନ୍ତି ଯେ ଆମେ ଯଦି ଏଇ ବ୍ୟକ୍ତିକି ଏମିତି କହିଦେଲୁ, ସେମିତି କହିଦେଲୁ, ସେମିତି କହିଦେଲୁ, ସେଟା କିଛି ପ୍ରଭାବ ପଡ଼ିବନି। କନକ୍ଲୁଜନ୍ ହେଉଛି ଏଇଆ, embrace reality, leave emotion behind. ମୁଖ୍ୟ ଜିନିଷ କହିବି ଯେ ଜୀବନରେ ଏଇଟାକୁ ଆପଣାନ୍ତୁ। ସତକୁ ସଦାବେଳେ ଆଲିଙ୍ଗନ କରିବା ପାଇଁ ଚେଷ୍ଟା କରନ୍ତୁ। ସତର ସଦାବେଳେ ଜୟ ହେଇଛି, ମିଛ ସଦାବେଳେ ହାରିଛି। ତେଣୁ ଏଇଟା ହେଉଛି ଫ୍ୟାକ୍ଟ। ଯେଉଁ ପର୍ଯ୍ୟନ୍ତ ଇମୋସନ୍ ସହିତ ବଞ୍ଚିଛନ୍ତି, ମୁଁ କହିବି ଯେ ସେଇଟା ଆକ୍ଟିଂ କରିପାରନ୍ତି ଆପଣ ହେବ, ଷ୍ଟେଟ୍ ସିଲେକ୍ସନ୍ ହେବ। ଏଇଟା କେବଳ କହିବି ଯେ ଆପଣ ଆକ୍ଟିଂ କରିକି କହୁଛନ୍ତି ନା ରିଏଲିଟି ନୁହଁ ନା ପ୍ରାକ୍ଟିକାଲ ନୁହଁ। ତେଣୁ ସେଇ ରିଏଲିଟିକି ସଦାବେଳେ ଆଲିଙ୍ଗନ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଇମୋସନ୍କୁ ଛାଡ଼ନ୍ତୁ। ସେମାନଙ୍କୁ କେବଳ ଏତିକି ମେସେଜ୍ ରହିବ, ରିଏଲିଟି ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ସତକୁ ସଦାବେଳେ ଆଲିଙ୍ଗନ କରିକି ରହିବା ପାଇଁ ଚେଷ୍ଟା କରନ୍ତୁ, ମିଛଠୁ ଟିକେ ଦୂରେଇ ଯାଆନ୍ତୁ ବା ଇମୋସନ୍କୁ ଟିକେ ପଛକୁ ପକାଇ ଦିଅନ୍ତୁ। ଇମୋସନ୍ ମଧ୍ୟ କେଉଁଠି ଦରକାର ଅଛି, ସେ ବାବଦରେ ମଧ୍ୟ ମୁଁ କହିଛି। ରିଟିନ୍ ଆକାରରେ ଯାହା ଅଛି, ସେଇଟା କହି ପ୍ରାକ୍ଟିକାଲ ଥିଙ୍ଗ ଆଉ ପ୍ରାକ୍ଟିକାଲ ସଦାବେଳେ ଜିତିବ। ତେଣୁ ଭିଡ଼ିଓଟି ରଖୁଛି, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।